ଧରି ଦିନ ସାରା ସେ ଗେମ୍ ଖେଳୁଛି ଜନ ମନ ମିଶି ଛୋଟ ହଉଛି ଆମେ ଧରି ଦିନ ସାରା ସେ ଗେମ୍ ଖେଳୁଛି ପୁଅ କଣ ପଡୁଛି? स्कूल भाବୁଛି ଘରେ ଆମର ପିକନିକ ଚାଲିଛି ଖେଳି ଖେଳି ସାରୁଛି ସାରୁଛି ଅନଲାଇନ କ୍ଲାସ ରହୁଛି ଖାଉଛି ପିଲା ଏତେ ଆଡଭାନ୍ସ ଅଛି? स्कूल खोली न्यूज आसिले फाटुची ପିଲା ଗୁଡା ହେଲା ଭଳିଆ ହଉଛି। नमस्कार दर्शक बंधु आज वंडरफुल सॉन्ग टी रही बाप पुअर कमेडी को लेकिन वंडरफुल